ଗୋବିନ୍ଦ କୁମାରଙ୍କୁ ନ୍ୟାୟ ଦାବି ଝାରସୁଗୁଡ଼ାରେ ସଫେଇ କର୍ମଚାରୀଙ୍କ ଦିନିକିଆ କାର୍ଯ୍ୟ ବନ୍ଦ ଆନ୍ଦୋଳନ ସେପଟେ ବରଗଡ଼ରେ ରାଜ୍ୟସ୍ତରୀୟ ଦଳିତ ସମାଜ ପକ୍ଷରୁ ବିକ୍ଷୋଭ ବାୟୁସେନା ଦିବସ ଗାଜିଆବାଦ ଆକାଶରେ ସଜ ଦେଖାଇଲେ ବାୟୁବୀର ହିଣ୍ଡନ ଏୟାରବେସ୍ରେ ଦେଖାଇଲେ 1971ର ବିଜୟ ଗାଥା ପ୍ରଧାନମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା ରାଜ୍ୟରେ 24 ଘଣ୍ଟାରେ 524 କରୋନା ପଜିଟିଭ ଖୋର୍ଦ୍ଧାରୁ ସର୍ବାଧିକ 250 କଟକରୁ 75 କ୍ୱାରେଣ୍ଟିନ୍ରୁ 306 ଲୋକାଲ୍ କେସ୍ 18 ବର୍ଷରୁ କମ୍ ବୟସର 75 ଜଣ ଆକ୍ରାନ୍ତ ଅରୁଣାଚଳ ପ୍ରଦେଶରେ ପୁଣି ଭାରତ ଚୀନ ସେନା ମୁହାଁମୁହିଁ ପାଟ୍ରୋଲିଂ ବେଳେ ଉଭୟ ସେନାର ଆମ୍ନା ସାମ୍ନା ଏଲ୍ଏସିକୁ ମାଡ଼ି ଆସୁଥିବା ଚୀନ ସେନାକୁ ରୋକିଲେ ସୁରକ୍ଷାକର୍ମୀ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ଭାରତ ପ୍ରତି ଆଭିମୁଖ୍ୟ ବଦଳାଇଲା ୟୁକେ 2 ଡୋଜ୍ କୋଭିସିଲ୍ଡ ନେଇଥିଲେ ଭାରତୀୟଙ୍କୁ କ୍ୱାରେଣ୍ଟିନ୍ ମନା ଅକ୍ଟୋବର 11ରୁ କାର୍ଯ୍ୟକାରୀ ହେବ ନୂଆ ନିୟମ ବ୍ରିଟିଶ ହାଇ କମିଶନର ଆଲେକ୍ସ ଏଲିସଙ୍କ ସୂଚନା ଏବଂ ଉତ୍ତର ଆଣ୍ଡାମାନ ସାଗରରେ ଦାନାବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ 24 ଘଣ୍ଟାରେ ସକ୍ରିୟ ହୋଇ 10ରେ ନେଇପାରେ ଲଘୁଚାପର ରୂପ ପ୍ରଭାବରେ 12ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷିବ ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ